ଜଙ୍ଗଲର କାଠ ଏଠି ପେଟ ଚାଖଣ୍ଡକୁ ଦାନା ଯୋଗାଇବା ପାଇଁ ବି ସକ୍ଷମ ନୁହେଁ। ତାହା ଜଙ୍ଗଲ ଫେରନ୍ତା ମାଟିର ମଣିଷର ମୁହଁରୁ ସ୍ପଷ୍ଟ ହୋଇଯାଉଛି। ଏଠି ଟୋଲ ମଞ୍ଜି ଶୁଖାଉଥିବା ମାଆ ମାନଙ୍କର ମୁହଁ ବି ସେଇ କଥା କୁହେ। ତଥାପି ଏଠି ବଞ୍ଚିଛି ମଣିଷ, ବିତୁଛି ଜୀବନ। ହଁ, ବେଳେବେଳେ ଗାଁ ମାଟିର ଆଶା ପୂରଣ ବି ହୋଇଯାଏ ଯଦି ସ୍ଥାନୀୟ ଜନପ୍ରତିନିଧି ଗାଁ ମାଟିର ମଣିଷର ଅଭାବ ଅସୁବିଧାର କଥା ଶୁଣିଲା ପରେ ଆଗଭର ହୁଅନ୍ତି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ। ଏଇଠି କହିଦେବାକୁ ଚାହେଁ, ଜନ ଅଡିଟର ଗତ ଅଧ୍ୟାୟରେ ଆମେ ଦେଖାଇଥିଲୁ ବରଗଡ଼ ଜିଲ୍ଲା ଅମ୍ଭାବନା ବ୍ଲକର ଦେଚୁଆ ଗାଁର କଥା। ଆଉ ସେ ଗାଁର ବାସ୍ତବ ଚିତ୍ର ଦେଖି ସ୍ଥାନୀୟ ବିଧାୟକ ଇରାଶିଷ ଆଚାର୍ଯ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ଦେଚୁଆ ଗାଁରେ ପହଞ୍ଚିବା ପାଇଁ, ଯାହା କେବଳ ଉକ୍ତ ଗାଁ ପାଇଁ ନୁହେଁ, ଆମ ଖୁସିର ଖାତାରେ ଆଉ ଏକ ଦସ୍ତଖତ ହୋଇ ରହିବ। ପ୍ରଥମତଃ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଅର୍ଗସ ଚ୍ୟାନେଲକୁ, ଯେ ଜନ ଅଡିଟ୍ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କର ସମସ୍ୟା କଥା ଉଠାଇ ତାଙ୍କର ନ୍ୟୁଜ୍ ମାଧ୍ୟମରେ ପ୍ରଦର୍ଶନ କରୁଛନ୍ତି। ଚତୁର୍ଥ ସ୍ତମ୍ଭର ଯାହା କର୍ତ୍ତବ୍ୟ, ସେ କର୍ତ୍ତବ୍ୟ କରିଥିବାରୁ ପ୍ରଥମ ଥର କୌଣସି ଚ୍ୟାନେଲ କରିଛି, ସେଥିପାଇଁ ଅର୍ଗସକୁ ଧନ୍ୟବାଦ। ଏବଂ ନିଶ୍ଚିତ ଭାବରେ କର୍ଲା ପଞ୍ଚାୟତର ଦେଚୁଆ ଗାଁରେ ଯେଉଁ ଜନ ଅଡିଟ୍ ହେଇଛି ତା ରିପୋର୍ଟ ମୁଁ ଦେଖିଛି। ନିଶ୍ଚିତ ଭାବରେ ସେ ଗାଁକୁ ଆଗରୁ ମଧ୍ୟ ଯାଇଛି, ମୋ ନିର୍ବାଚନ ମଣ୍ଡଳୀରେ ଅଛି, କିଛି ସମସ୍ୟା ରହିଛି, ସରକାରୀ ସ୍ତରରେ ମଧ୍ୟ କିଛି ସମସ୍ୟା ରହିଛି। 24 ବର୍ଷ ଧରିକିରି ସେ ଗାଁ ବହୁତ ଭାବରେ ଅବହେଳିତ ହୋଇଛି। ଯେଉଁ ଯେଉଁ କଥା ସରକାର ମାଧ୍ୟମରେ ସମାଧାନ ହୋଇପାରିବ, ଆମେ ଏବେ ସରକାରକୁ ଆସିଛୁ। ଲୋକମାନଙ୍କର ଆଶୀର୍ବାଦ ମୋତେ ବିଧାୟକ ବନେଇଛନ୍ତି, ତାଙ୍କର କାମ ପାଇଁ ମୋତେ ତାଙ୍କର କାମ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ନିଶ୍ଚିତ ଭାବରେ ସେ ଜାଗାକୁ ପହଞ୍ଚିବି, ପହଞ୍ଚିକିରି ଯେଉଁ ଯେଉଁ ସମସ୍ୟା ଆପଣ ଦେଖିଛନ୍ତି ଆଉ କ'ଣ ସମସ୍ୟା ରହିଛି ତା'ର ତର୍ଜମା କରାଯିବ, ଏବଂ ଯେତେ ଶୀଘ୍ର ସମ୍ଭବ ତାକୁ ନେଇକିରି ତା'ର ସମାଧାନ କରିବା ପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ। ଯେଉଁ 24 ବର୍ଷ ଅବହେଳା BJD ସରକାର କରିଛି, ଲୋକଙ୍କୁ ଅନ୍ୟାୟ ଅତ୍ୟାଚାର କରିଛି, ଲୋକଙ୍କର କାମ କରାଇ ଦେଇନାହିଁ, ଏ ଯେଉଁ ବି ସମସ୍ୟା ରହିଛି ସେ ସମସ୍ୟାକୁ ସମାଧାନ କରିବା ପାଇଁ ଯେତେ ଦୂର ସମ୍ଭବ ଚେଷ୍ଟା କରାଯିବ, ଆପଣ ଦେଖିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।